गुड आफ्टरनून समस्त को नमस्कार मु प्रीति दीप प्रिय फैमिली स्वागत कर रहा हूं वीडियो में मुंडो मुंडो ता मुंडो कोटा से तेरे लगेली ता मुंडो से दी रे ओ मामा आरंभ कर देली वीडियो आरंभ होइला मामा मामा चालले कोर डांस क्लास तार टाइम शेड्यूल चेंज करि चंदे पूरा आफ्टरनून कर जें 3टा सकाळ 8टा ले होलु कोन देखन पड़ला पड़ैनस चल जी भजन ଚାଲିଛି ପୁଅର ବେଗ ପାଣି ବୋତଲ ଆରମ୍ଭ ହେଇଗଲା ତାର ସବୁ ସ୍କୁଲ ଷ୍ଟାର୍ଟିଂ ହବ ଡ୍ୟାନ୍ସ ସ୍କୁଲ ଯାଉଛି ଏବେ ତାପରେ ଷ୍ଟଡି କରିବା ପାଇଁ ଯିବ ଅଛି ଚାଲ ତାର ଡ୍ୟାନ୍ସ କ୍ଲାସ ଯିବା ଚାଲ ଯିବା ତାର ଡ୍ୟାନ୍ସ କ୍ଲାସ ଯିବା 3ଟା ଅଛି ଗେଟ୍ ପଡ଼ିବ ଜଗିଛୁ ଟ୍ରେନ୍ ଯିବ ଟ୍ରେନ୍ ଟ୍ରେନ୍ କିନ୍ ଯାଉଛି ଟ୍ରେନ୍ ବୋଲି ଗଗ କମ୍ କରି ଆସିବ ସିଆଡେ ଯିବ ସେ ଜଗିଛି ଦେଖନ୍ତୁ ଆମେ ଟିକେ କୋର୍ଟ ଆସିଛୁ କ'ଣ ଆଙ୍କ କାମ ଅଛି କ'ଣ ଏଫିଡେଭିଟ୍ କରିବାର ତ ସେଇଟା ପାଇଁ ଆସିଛୁ ମୁଁ ତ କୋର୍ଟ କେବେ ହେଲେ ଆସିନି ଏଇଟା ଫାର୍ଷ୍ଟ ଟାଇମ୍ ମୋର ଜଳେଶ୍ୱରର କୋର୍ଟ ଦେଖନ୍ତୁ ପୁରା ପୁରା ବଡ଼ ରେଡ଼ ହେଇଛି ମୋବାଇଲ୍ ତ ଫାର୍ଷ୍ଟ ଏଇଟା ଏଣ୍ଟ୍ରି ଗେଟ୍ ଏପଟେ ଆସିଲୁ ବସିଛୁ ଆସିକି ସେ ପୁରା ଅଧଘଣ୍ଟା ହେଲାଣି ପିଲାର ଡ୍ୟାନ୍ସ କ୍ଲାସ୍ ବି ଏଥିରେ ମିସ୍ ହେଇଗଲା ଆଉ ଯାଇପାରିଲୁନି କାହିଁକିନା ଏଇଟା ଇମ୍ପୋର୍ଟାଣ୍ଟ ଅଛି ତ କରିବା ପାଇଁ ପଡ଼ିଲା ଇଏ କି ଦୁଷ୍ଟ ହେଉଛି ଏଇଟା ଦେଖନ୍ତୁ ଛି ଧାନ ଗନ୍ଧିଆ ସେ ଭିତରୁ ପୋକ ବାହାରିବ ପଳେଇଆସେ ପଳେଇଆସେ ଦେଖନ୍ତୁ ବାକି ପୁରା ପ୍ରବଳ ଖରା ହେଉଛି ଏଇଟା ମିଷ୍ଟର ସେ ଭିତରେ କ'ଣ କରୁଛନ୍ତି ତାଙ୍କର କ'ଣ କାମ ଚାଲିଛି ଏ କାମ ବଡ଼ ପେଞ୍ଚ କାମ କ'ଣ କ'ଣ ଚଲେଇ ଥାଉଛନ୍ତି ଘଣ୍ଟା ଘଣ୍ଟା ଧରି ବସ ଖାଲି ଇରିଟେଟ୍ ଲାଗିଲାଣି ମୁଁ ତ କେବେ କୋର୍ଟ କାମ ମୁଁ କେବେ ମୁଁ ପାର୍ଲରରେ ପଡ଼ିନଥିଲା ଆଜି ଫାର୍ଷ୍ଟ ଟାଇମ୍ ପଡ଼ୁଛି ସେ ଭିତରେ ସେ ଅଛନ୍ତି ଦେଖନ୍ତୁ କ'ଣ କ'ଣ ଚଲେଇଛନ୍ତି ତାଙ୍କ କାମ ଛି କୁହନ୍ତିଆ ଆସେ ଚାଲ ଆମେ ଗୋଟେ କାମ ସରୁ ନେକ୍ସଟ ଆପଣମାନଙ୍କ ପାଇଁ ଆଉ କେଉଁଠି ଯାଉଛୁ କ'ଣ କରୁଛୁ ଦେଖେଇବି ଦେଖନ୍ତୁ ମୋ ପାଇଁ ତ ଫାର୍ଷ୍ଟ କୋର୍ଟ ଓକିଲ ଏଇଟା ସବୁ ଫାର୍ଷ୍ଟ ମୋ ପାଇଁ ମୁଁ କେବେ ହେଲେ ଦେଖିନି ଏତେ ପାଖରୁ ଖାଲି ଶୁଣିଛି ଯାହା ୟାର ଦୁଷ୍ଟାମି ଚାଲିଛି ଚାଲିଥିବ ମୁଁ ସେଠି ବସିଥିଲି ସେ ଯେଉଁ ଷ୍ଟାମ୍ପ ପେପରରେ ଲେଖନ୍ତି କ'ଣ କରନ୍ତି କ'ଣ କ'ଣ କରୁଛନ୍ତି ସବୁ ମୁଁ ତ ଏଇଟା କିଛି ଜାଣିନି ଏ ଉପରେ ମୋର କିଛି ହେଲେ ଧାରଣା ନାହିଁ ଚାଲନ୍ତୁ ବେଶୀ ଭାଷଣ ହେଇଗଲା ଚାଲ ଆଗାଡ଼ୁ ଦିଅ ଠେ ଗୋଡ ଲମ୍ବା ଆଗ ଗୋଡ ଲମ୍ବା ଗୋଡ ଲମ୍ବା ସିଧା କରେ ସିଧା କରେ ହାତ ଉପରୁ ଟିକେ ହାତ ଉପରୁ ଟିକେ ସାର୍ କିନ୍ କରୁଛନ୍ତି ହାତ ଦେଖେ ସିଆଡ଼େ ଦେଖେ ହାତ ଉପରୁ ଟିକେ ଆଉ
पाद उठा ଅଣ୍ଡର ହାତେ ଦୁଃଖ ପଳେଇଲା ରେ ବାପା ମୋର ବୁଝିଲୁ ଦୁଃଖ ପଳେଇଲା ଦେଖନ୍ତୁ ସମସ୍ତେ ପିଲା ମସଲା ଉପମା କରୁଛି ମୁଁ ଏଠି ଯେ ମୋର ସେରେନ୍ଦା ପିଲା ବାଢି ଦଉଛି କେତେ କେତେ ବାଢୁଛି ବୋଲେ ମସଲା ଉପମାରେ ପଡୁଛି ତଳେ ଥାଉ ଥାଉ ଥାଉ।